ବିଶୁ ଆଉ ଶକ୍ତି କଲେଜରେ ସବୁଠାରୁ ଦୁଷ୍ଟ ପିଲା ଭାବେ ଜଣାଶୁଣା। ଯୋଉଟାକୁ ବି କରିବାକୁ ମନା କରାଯାଏ, ସେଇଟାକୁ ହିଁ କରିବା ପାଇଁ ଏ ଦୁଇ ଜଣ ଯାଏ ଆଗେ ପହଞ୍ଚି ଯାଇଥାନ୍ତି। ଏମିତି ଦିନେ କଲେଜ ପିକନିକ୍ ହେଇଥାଏ ହାଇଦ୍ରାବାଦକୁ। ଆଉ ସେଠି ବି ଏ ଦୁଇ ଜଣ ବହୁତ ମଜା କରୁଥିଲେ। ତାଙ୍କୁ ବହୁତ ଥର ତାଙ୍କ ସିନିୟର ମଧ୍ୟ ମଧ୍ୟ ଗାଳି କରିଥିଲେ ତାଙ୍କର ଏଇ ଦୁଷ୍ଟାମି ପାଇଁ। କିନ୍ତୁ ସେମାନଙ୍କୁ କିଛି ଫରକ ପଡ଼ୁନଥିଲା। ସେ ଦୁଇ ଜଣ ଚାହୁଁଥିଲେ ଲାଇଫକୁ ଏନ୍ଜୟ କରିବା ପାଇଁ। ସେ ପିକନିକ୍ ରାତିରେ ସେ କାହାକୁ ବି ନ କହି ସେ ତାଙ୍କ ହୋଟେଲରୁ ବାହାରି ଆସିଲେ। ସେଇ ହୋଟେଲ ପାଖରେ ଗୋଟେ ବହୁତ ବଡ଼ ବିଲ୍ଡିଂ ଥିଲା, ଯୋଉଟାକି ଗୋଟେ ଭୂତ କୋଠି ପରି ଲାଗୁଥିଲା। ଆଉ ତାରି ସାମ୍ନାରେ ହିଁ ଗୋଟେ ଚାର ଛୋଟ ଦୋକାନଟେ ଥିଲା। ଆଉ ସେ ଦୁଇ ଜଣ ସେଇ ଦୋକାନକୁ ଚା ପିଇବାକୁ ପହଞ୍ଚିଗଲେ। କଥା ହଉ ହଉ ବିଶୁ ସେ ଦୋକାନବାଲାକୁ ପଚାରିଲା କି, ହାଇଦ୍ରାବାଦରେ ଦେଖିବା ପାଇଁ ଏମିତି ଭଲ କ'ଣ ଅଛି? ପ୍ରତ୍ୟୁତ୍ତରରେ ଦୋକାନୀଟି କହିଲା, ବୁଲିବାକୁ ଯାହା ଅଛି ସେଟା ତାଙ୍କ ଫୋନରେ ଦେଖିଦେବେ, କିନ୍ତୁ ଏମିତି ବି ଜାଗା ଅଛି ଯୋଉଠିକି ତାଙ୍କର ନ ଯିବା ଦରକାର, ଯେମିତିକି ତାଙ୍କ ଠିକ୍ ସାମ୍ନାରେ ଥିବା ସେଇ ସୁନସାନ ବିଲ୍ଡିଂ। ଆକୁ ଶୁଣିବା ମାତ୍ରେ ହିଁ ବିଶୁ ଆଉ ଶକ୍ତିର ବିଲ୍ଡିଂକୁ ଯିବାର ଇଚ୍ଛା ଆହୁରି ବଢ଼ିଗଲା। ଆଉ ସେ ତତ୍କ୍ଷଣାତ୍ ଦୋକାନୀକୁ କହିଲେ ସେ ବିଲ୍ଡିଂ ବିଷୟରେ କିଛି ଅଧିକା କହିବାକୁ। ଦୋକାନୀଟି ତାଙ୍କୁ ସଚେତନ କରି କହିଲା, ସେ ଯେଉଁ ବିଲ୍ଡିଂ ଅଛି, ସେ କେଉଁ ସାଧାରଣ ବିଲ୍ଡିଂ ନୁହଁ, ହାଇଦ୍ରାବାଦର ସବୁଠାରୁ ଭୂତିଆ ଜାଗା, ଯାହାକୁ ଲୋକ ଚାଣକ୍ୟ ସାଇନ୍ସ କଲେଜ ନାମରେ ଜାଣନ୍ତି। ଆଉ ସେ ଦୋକାନୀ କହିଲା, ସେ ବିଲ୍ଡିଂ ଆଗରୁ ଗୋଟେ ସାଇନ୍ସ କଲେଜ ଥିଲା, ଯେଉଁଠି ଡେଡ୍ ବଡି ଉପରେ ମେଡ଼ିକାଲ ରିସର୍ଚ୍ଚ ହେଉଥିଲା। ଆଉ କୁହାଯାଏ କି ସେ କଲେଜ ବନ୍ଦ ହେବା ପରେ ମଧ୍ୟ ସେ କଲେଜରୁ ଡେଡ୍ ବଡି ହଟାଯାଇନଥିଲା। ଆଉ ସେଠୁ ମଧ୍ୟ ବହୁତ ଅଜବ ଅଜବ ଶବ୍ଦ ଶୁଭେ ମଧ୍ୟ ବୋଲି ଦୋକାନବାଲା କହିଲା। ଏତିକି କହିକି ଦୋକାନୀଟି କମ୍ପି ଉଠିଲା ଆଉ ତା ଶରୀର ଥରିବାକୁ ଲାଗିଲା। ଆଉ ଏବେ ବିଶୁ ଆଉ ଶକ୍ତିର ନିଦ ଉଡ଼ି ଯାଇଥିଲା ସେ ବିଲ୍ଡିଂ କଥା ଶୁଣି। ଶକ୍ତିକୁ ଲାଗୁଥିଲା କି ସେ ଦୋକାନୀଟି ହୁଏତ ମିଛ କଥା କହୁଛି। ତ ସେ ମୋବାଇଲରେ ଚେକ୍ କଲା ଆଉ ସେ ମୋବାଇଲରେ ଦେଖିବାକୁ ପାଇଲା କି ବହୁତ ଆର୍ଟିକିଲରେ ଲେଖା ଅଛି ସେ ଜାଗା ଭୂତିଆ ବୋଲି। ଏମିତି ସବୁ ଦେଖିବା ପରେ ମଧ୍ୟ ସେ ଦୁହେଁ ସେ ବିଲ୍ଡିଂକୁ ଅଧ ରାତିରେ ଚାଲିଗଲେ। ବିଲ୍ଡିଂର ଚାରିପଟ ଗଛ ଦ୍ୱାରା ଘେରି ହୋଇ ରହିଥାଏ ଆଉ ସେଠି ପୁରା ଅନ୍ଧକାର ଛାଇ ଯାଇଥାଏ। ଆଉ ସେଠି କେବଳ ଜହ୍ନ ଆଲୁଅ ହିଁ ଦେଖାଯାଉଥାଏ, ଯାହାଦ୍ୱାରା ସେ ଦୁହେଁ ରାସ୍ତା ଦେଖିପାରୁଥିଲେ। ଶକ୍ତି ବିଶୁକୁ ଫୋନ୍ର କ୍ୟାମେରା ଅନ୍ କରିବାକୁ କହିଲା, କାହିଁକି ନା ସେ ଚାହୁଁଥିଲା କି ତା ପରଦିନ ସମସ୍ତଙ୍କୁ ଦେଖାଇ ପାରିବ କି ସେ ବିଲ୍ଡିଂରେ କିଛି ନାହିଁ ବୋଲି। ଆଉ ସେ ଯେମିତି ହିଁ ବିଲ୍ଡିଂ ଆଡ଼କୁ ବଢ଼ିଛନ୍ତି, ହଠାତ୍ କୁକୁର ଗୁଡ଼ାକ ଭୁକିବାକୁ ଲାଗିଲେ। ବିଶୁ ଟିକେ ଡରିଗଲା, କିନ୍ତୁ ଶକ୍ତି ଏବେ ବି ମଜାକ ମୁଡରେ ଥିଲା। ଆଉ ଏହି ସମୟରେ ତାଙ୍କୁ ପଛରୁ ଗୋଟେ ଆବାଜ ଆସିଲା, "ଆରେ ଓଇ, ସେଠି କିଏ?" ଆଉ ସେ ବୁଲିକି ଦେଖିଲେ ତ ସେ ବିଲ୍ଡିଂର ସିକ୍ୟୁରିଟି ଗାର୍ଡ ତାଙ୍କ ଆଡ଼କୁ ଦୌଡ଼ିକି ଆସୁଛି। ଆଉ ସେମାନେ ମଧ୍ୟ ଶୀଘ୍ର ଦୌଡ଼ି ଯାଇ ସେ ବିଲ୍ଡିଂ ଭିତରକୁ ପଶିଗଲେ। ବିଲ୍ଡିଂ ଭିତରକୁ ପଶିଛନ୍ତି କି ନାହିଁ, ସେ ଦେଖିଲେ ବହୁତ ବଡ଼ ଗୋଟେ ହଲ୍, ଯୋଉଟାକି ଧୂଳି ମାଟିରେ ଭର୍ତ୍ତି ହୋଇଥିଲା। ଆଉ ସେଠୁ ବହୁତ ହି ଗୋଟା ଖରାପ ସ୍ମେଲ୍ ଆସୁଥିଲା, ଯେମିତିକି ଗୋଟା କେହି ପଶୁ ମରିଯାଇଛି ଆଉ ତାର ଗନ୍ଧ ଚାରିଆଡ଼କୁ ଖେଳି ଯାଉଛି। କିନ୍ତୁ ଗୁଡ଼ିଆଣି ଜାଲ ଛଡ଼ା ସେଠି ଆଉ କିଛି ବି ନଥିଲା। ହଠାତ୍ ସେମାନେ ସେଠି ପାଦ ଶବ୍ଦ ଶୁଣିଲେ। ତାଙ୍କୁ ଲାଗିଲା ବୋଧହୁଏ ସିକ୍ୟୁରିଟି ଗାର୍ଡ ଭିତରକୁ ଆସୁଛି। ସେଥିପାଇଁ ସେମାନେ ଦୌଡ଼ି ସେକେଣ୍ଡ ଫ୍ଲୋରକୁ ପଳେଇଲେ। ଆଉ ସେଠି ସେମାନେ କେବଳ ଖାଲି ରୁମ୍ ଦେଖିବାକୁ ପାଇଲେ। ହୁଏତ ସେଠି ଆଗରୁ କ୍ଲାସ୍ ହେଉଥାଇପାରେ। ଆଉ ସେ ଆଗକୁ ଯାଇ ଦେଖିଲେ ଆଉ ଗୋଟେ ବଡ଼ ରୁମ୍, ଯୋଉଠୁ କି ବହୁତ ଖରାପ ସ୍ମେଲ୍ ଆସୁଥିଲା। ଆଉ ସେ ଦୁହେଁ ସେ ରୁମ୍ ଭିତରକୁ ପଶିକି ଦେଖିଲେ କି ତାଙ୍କୁ ଲାଗିଲା ହୁଏତ ପୂର୍ବରୁ ଏଇଟା ବାୟୋ ଲ୍ୟାବ୍ ହୋଇଥାଇପାରେ, କିନ୍ତୁ ଏବେ ସେ ଗୋଟେ ଭୂତ କୋଠିଠାରୁ ଅଧିକ କିଛି ବି ନଥିଲା। ଏବେ ବିଶୁର ହଠାତ୍ ଲକ୍ଷ୍ୟ ପଡ଼ିଲା ବାୟୋ ଲ୍ୟାବ୍ର ସେଇ ବାଲକୋନି ଉପରେ। ଆଉ ସେ ହଠାତ୍ ଚମକି ଉଠିଲା, କାରଣ ସେ ଦେଖିଲା କି ସେଠି ଗୋଟେ ସୁନ୍ଦର ଝିଅଟି ଆତ୍ମହତ୍ୟା କରିବାକୁ ବସିଛି। ଆଉ ଏବେ ବିଶୁ ହଠାତ୍ ଚିତ୍କାର କରି ସେ ଝିଅଟିକୁ ଅଟକାଇବାକୁ ଚେଷ୍ଟା କଲା, କିନ୍ତୁ ସେ ଝିଅଟି କିଛି ଉତ୍ତର ଦେଉନଥାଏ। ଆଉ ପଛରୁ ଶୁଭୁଥାଏ ବିଲୁଆଙ୍କର ବିକଟାଳ ରଡ଼ି। ବିଶୁ ଭୟରେ ଥରି ଥରି ଯାଇ ସେ ଝିଅର ହାତଟିକୁ ଧରି ପକାଇଲା। ଯେମିତି ବିଶୁ ସେ ଝିଅଟିର ହାତକୁ ଧରି ପକାଇଛି, ସେ ଝିଅଟି ହଠାତ୍ ମଣିଷରୁ କଙ୍କାଳକୁ ପରିବର୍ତ୍ତନ ହୋଇଗଲା। ଏସବୁ ଦେଖି ବିଶୁ ହଠାତ୍ ଚମକି ପଡ଼ିଲା ଆଉ ବେହୋସ ହୋଇଗଲା। ଆଉ ଏବେ ବିଶୁ ବାଲକୁନିରୁ ତଳକୁ ଖସି ପଡ଼ିଲା। ଆଉ ଏବେ ତଳେ ପଡ଼ିଥାଏ ବିଶୁର ସେହି ରକ୍ତାକ୍ତ ଶବ। ଏସବୁ ଦେଖି ଶକ୍ତି ଡରରେ ଏବେ ଥରିବାକୁ ଲାଗିଥାଏ, କିନ୍ତୁ ସେ ଏବେ କିଛି କରିପାରୁନଥାଏ, କାରଣ ତାର ଆଗରେ ଥାଏ ସେହି କଙ୍କାଳ, ଯିଏ ଏବେ ତା ଆଡ଼କୁ କଟମଟ କରି ଅନେଇଥିଲା। ଆଉ ସେ ଏବେ ପଛେଇ ପଛେଇ ଦୌଡ଼ିବାକୁ ଲାଗିଲା। ହଠାତ୍ ଯାଇ ଗୋଟେ ଟାଣ ଜିନିଷ ସାଙ୍ଗରେ ବାଡ଼େଇ ହେଇଗଲା। ସେ ଛାନିଆ ହେଇଗଲା ଆଉ ଦେଖେ ତ ବହୁତ ଗୁଡ଼ିଏ କଙ୍କାଳ ତାକୁ ଘେରି ଯାଇଛନ୍ତି ଚାରିଆଡ଼ୁ। ସେ ଏବେ ଡରରେ ଥରିବାକୁ ଲାଗିଲା ଆଉ ପଶ୍ଚାତାପ ମଧ୍ୟ କଲା, କିନ୍ତୁ ଏବେ ଆଉ ସମୟ ନଥାଏ। ଆଉ ତାପରେ ଶକ୍ତିର କ'ଣ ହେଲା, ଆଜି ପର୍ଯ୍ୟନ୍ତ ବି ମିଷ୍ଟ୍ରି ହେଇ ରହିଯାଇଛି।